ମତେ ବୁଝିବା କିଛି ନାହିଁ ଲୋ। ବାଉଁଶ ପତ୍ରୀରେ ନିଆଁ ଲଗାଇବା ସମୟରେ ଘଟିଲା ଅଘଟଣ। ବାଉଁଶ ବୁଦାରୁ ଅଙ୍ଗାର ବାହାରି 3 ବଖରା ଘର ପୋଡ଼ିଯିବା ସହ ଘରେ ଥିବା ସମସ୍ତ ଆସବାବପତ୍ର ଏବଂ ଲକ୍ଷାଧିକ ଟଙ୍କାର ଗହଣା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ମୃତୁଙ୍ଗା ଗ୍ରାମର ତାପସ ପରିଡ଼ାଙ୍କ ଘରେ କେହି ନଥିବା ସମୟରେ ଛୋଟ ଛୋଟ ପିଲାମାନେ ବାଉଁଶ ପତ୍ରୀରେ ନିଆଁ ଲଗାଉଥିବା ବେଳେ ପ୍ରଥମେ ନିଆଁ ସଂସ୍ପର୍ଶରେ ଆସି ବାଉଁଶ ବୁଦାରେ ନିଆଁ ଲାଗିଯାଇଥିଲା। ପରେ ବାଉଁଶ ବୁଦା ଅଙ୍ଗାର ପବନରେ ଉଡ଼ିଯାଇ ପାଖରେ ଥିବା ଘରେ ନିଆଁ ଲାଗିଯାଇଥିଲା। ଖବର ପାଇ ଗ୍ରାମବାସୀମାନେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ଅଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସେତେବେଳକୁ 3 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରଖର ଏତେ ମାତ୍ରାରେ ଥିଲା ଯେ ଘରେ ଥିବା କୌଣସି ଜିନିଷପତ୍ର ଗ୍ରାମବାସୀମାନେ କାଢ଼ି ପାରିନଥିଲେ। ଘରେ ଥିବା ଧାନ, ଚାଉଳ, ରୋଷେଇ ସାମଗ୍ରୀ, ସୁନା ଗହଣା ଯାହା ଥିଲା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିଛି ବାପା ନାହିଁ ଲୋ, ମୋ ସଂସାର ଭାସି, ସଂସାର ଭାସି ହେଇଥିଲା ବାବା। ପୁଅଟି ବାଇରେ ଯାଇଥିଲା ଯିବ ବୋଲି, ଗୋଟେ ମାସର ମହିଳା ପଠାଇଥିଲା 10,000। ମୁଁ ଯାଇଥିଲି ଅଙ୍ଗନବାଡି ମୋ ପୁଅକୁ ନେଇକି ଓଜନ କରିବା ପାଇଁ। ମୁଁ ଓଜନ କରିକି ପୁଅକୁ ନେଇକି ଆସିଲା ବେଳକୁ ଘର ଦୁଆର ଧରିଛି, ଘର ଛପର ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି। ମୁଁ ଘର ଭିତରେ ପଶି ପାଇଲିନି କି କୌଣସି ଜିନିଷ ମୁଁ କାଢି ପାଇଲିନି। ନ କାଢି ପାରିବା ପୂର୍ବରୁ ମୁଁ ପୁଅକୁ ନେଇକି ଦୌଡ଼ିକି ପଳେଇ ଗଲି। ପଳେଇ ଯାଇଥିବା ପରେ କିଛି ଜିନିଷ ମୋର ବି ନାହିଁ। ମୁଁ ସୁନା ଗହଣା, ଟଙ୍କା ପଇସା, ଭଲ ମନ୍ଦ ଯାହା ରଖିଥିଲି, ଆଳି ଅଳଙ୍କାର କିଛି ବି ନାହିଁ। ସବୁ ପୋଡିକି ପୁରା ତଲୁରି ଯାଇଛି। ମୁଁ କେମିତି ଏଇଖିଣା କଣ କରିକି ମୁଁ ଚଳିମି, ସେଇ ହଉଛି କଥା। କାଢି ନାହିଁ ଚାଉଳ କତରୁ, ଧାନ କତରୁ, ଭଲ ମନ୍ଦ କତରୁ, ଟଙ୍କା ପଇସା କତରୁ, ଯେତିକି ସୁନା ଗହଣା, କଂସା ବାସନ, ଭଲ ମନ୍ଦ ସବୁ ଜିନିଷ ପୋଡିକି ତଲୁରି ଯାଇଛି।